ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ମୋମୋ ବନେଇବା। ଆସନ୍ତୁ ଘରେ ଅତି କମ୍ ସମୟରେ କମ୍ ତେଲ ମସଲାରେ ଆମେ କେମିତି ମୋମୋ ବନେଇ ପାରିବା, ଆସନ୍ତୁ ଦେଖିବା କେମିତି ବନେଇବା। ପ୍ରଥମେ ସୋୟାବିନ୍ଟାକୁ ସିଝେଇକି କାଢ଼ି ନେବା। ସେଇ ପାଣିରେ ଟମାଟୋ ଟମାଟୋ ମୁଁ ଏଠି 2ଟା ନେଇଛି, ଶୁଖିଲା ଲଙ୍କା 4ଟି, ଅଦା 1 ଇଞ୍ଚ, ରସୁଣ 1 ଗୋଲା। ତାକୁ ଆମେ 10ରୁ 15 ମିନିଟ୍ ଫୁଟେଇଦେବା, ଯେମିତି ମାନେ ଟମାଟୋରୁ ଚୋପାଟି ଛାଡ଼ି ଆସିବ, ସିଝିଯିବ। ତା ଭିତରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଇ କଢ଼େଇରେ ଅଳ୍ପ 1 ଚାମଚ ତେଲ ଦେଇକି ହାଫ୍ ଚାମଚ କଲର୍ ମସଲା, ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ ନହେଲେ ନାହିଁ। ତାପରେ ସେଇ ଟମାଟୋ ମସଲାଟା ପକାଇ, ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରି ତାକୁ ରଖିଦେବା, ଲୁଣ ପକାଇଦେବା ଆବଶ୍ୟକ ଅନୁସାରେ। ତାପରେ ଏଠି ମୁଁ କିଛି ନେଇଛି ବନ୍ଧାକୋବି, ଗ୍ରେଟେଡ଼ ଗାଜର, ପିଆଜ 4ଟି, ଅଦା ରସୁଣ ପେଷ୍ଟ, ଅଦା ରସୁଣ ଶୁଖିଲା ଲଙ୍କାର ପେଷ୍ଟ 2 ଚାମଚ। ଅଳ୍ପ 2 ଚାମଚ ତେଲ ଦେଇକି ମୁଁ ତା ଦେହରେ 2 ଚାମଚ ଯେଉଁ ମସଲା ବାଟିଥିଲି ତାକୁ ପକାଇଦେଲି। 2-3 ମିନିଟ୍ ଭାଜିଲା ପରେ ପିଆଜ 4ଟି କାଟିକି ରଖିଦେଲି, ପିଆଜ 4ଟି ପକାଇଦେଲି। ପିଆଜ 4ଟି ଟିକେ ହେଇ ଆସିଲା ପରେ ବନ୍ଧାକୋବି, ଗାଜର ତାକୁ ପକାଇକି ଆମେ କିଛି ସମୟ 2ରୁ 3 ମିନିଟ୍ ଘାଣ୍ଟି ଦେବା, ମାନେ ଛାଡ଼ିଦେବା। ଛାଡ଼ିଦେଲେ ସେ ସାଙ୍କୁଳିଯିବ। ତାପରେ ଆମେ ଲୁଣ ପକାଇବା ଦେଖିକି। ଏବେ ଆମେ ଲୁଣ ଆବଶ୍ୟକ ଅନୁସାରେ ପକାଇବା। ତାପରେ ସୋୟାବିନ୍ ଯେଉଁ ଗ୍ରେଟ୍ କରିକି ରଖିଥିଲି ସୋୟାବିନ୍କୁ ପକାଇଦେବା। ସୋୟାବିନ୍ ପକାଇକି 5ରୁ 7 ମିନିଟ୍ ଯାଏଁ ଭାଜିବା। ତା ଭିତରେ ଚାଲନ୍ତୁ ଆମେ ଅଟାଟା ଦଳି ନେବା, ସରି ମଇଦା ଦଳି ନେବା। ଆପଣ ଚାହିଁଲେ ଅଟା ଦଳିବେ, ନହେଲେ ମଇଦା ବି ଦଳି ନେବେ। ସେଥିରେ କିଛି ଲୁଣ, 1 ଚାମଚ ତେଲ, ତାକୁ ଭଲ ଭାବ ଟିକେ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ଚକୁଡ଼ି ଦେବା, ପୁରା ନରମ କରିକି ଡୋଟି ବନେଇବା। ଆମର ଏଠି do ready ହେଇଗଲା। ତ ଚାଲନ୍ତୁ ଆମେ ଏବେ ମୋମୋର ସେପ୍ ଦେବା। ମୋମୋ ପାଇଁ ଆଗେ ଗୁଳା ବନେଇ ନେବା, ଗୁଳା ବନେଇକି ତାପରେ ମୋମୋ ପାଇଁ ସେପ୍ ଦେବା। ମୁଁ ଏଠି ଅଳ୍ପ କିଛି ମୋମୋର ସେପ୍ ବନେଇବା ଦେଖାଉଛି, ତ ଆପଣ ସେଇ ଅନୁସାରେ ଇଏ କରିବେ। ମୋତେ ବି ଭଲ ଭାବରେ ଆସେନି ମୋମୋର ସେପ୍, ତ ଆପଣ ଏଇ ଟାଇପ୍ର ବନେଇବେ। ମୋମୋ ତ ସବୁ ଛୁଆମାନଙ୍କୁ ଭଲ ଲାଗେ। ଆପଣ ଯଦି ଅତି କମ୍ ତେଲ ମସଲାରେ ଦେହ ହେଲ୍ଦି ପାଇଁ ମୋମୋ ଘରେ ବନେଇବେ ତ ବହୁତ ଭଲ ହେବ। ଆପଣ ଏମିତି ଥରେ ବନେଇକି ଟେଷ୍ଟ କରିବେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମୁଁ ବାହାରର ଅନ୍ୟ କିଛି ମସଲା ବି ୟୁଜ୍ କରିନି, କେବଳ ଘରେ ଥିବା ମସଲା ହିଁ ୟୁଜ୍ କରିଛି। ଆପଣ ଏମିତି ଥରେ ବନେଇକି ଦେଖିବେ କେମିତି ଲାଗୁଛି। ମୁଁ ମୋମୋର ଏଠି ସେପ୍ ନେଉଛି ଗୋଟେ କରିକି, ଆଉ ଗୋଟେ କରିସାରିଲିଣି। ତ ଏଇ ସେପ୍ଟା ମୋତେ ଏତେ ଭଲ ଭାବରେ ଆସୁନାହିଁ, ତ ତଥାପି ଟ୍ରାଏ କରିଛି। ଆଖିକୁ ଦେଖାଯିବା ଦରକାର, ଖାଲି ପାଟିକୁ ତ ଟେଷ୍ଟ ହେବା ଦରକାର ନା। ଆଖିକୁ ଭଲ ଦେଖାହେଲେ ଆମେ ପାଟିକୁ ଭଲ ଭାବରେ ଖାଇପାରିବା। ମାନେ ଆମେ ଖାଆନ୍ତି କି ଆଖିକି ଭଲ ଦେଖାହେଲେ ଖାଇଲେ ଆମକୁ କି ଟେଷ୍ଟ ଲାଗିବ। ତ ଯେମିତି ବି ହେଇଥାଉ ଟେଷ୍ଟ ହିଁ ହେଇଥିବ ନା। ତ ଏବେ କିଛି ମୁଁ ଇଡ଼ଲି ଛାଞ୍ଚରେ ପାଣି ନେଇଯାଇଥିଲି, ତାକୁ 10 ମିନିଟ୍ ଆଗରୁ ବସେଇଥିଲି, ସେ ଫୁଟି ଯାଇଥିଲା। ତା ଦେହରେ କିଛି ତେଲ ନେଇକି ମୁଁ ବ୍ରସ୍ ସାହାଯ୍ୟରେ ତାକୁ ଟିକେ ମାରିଦେଉଛି, ତ ଲାଗିବନି ସେଥିପାଇଁ ମୁଁ ମାରିଦେଉଛି। ଭଲ ଭାବରେ ମାରିଦେଲେ ଆଉ ସେଇଟା ମାନେ ଚିପକିକି ଲାଗିବନି। ଏଠି ମୁଁ ଭଲ ଭାବରେ ମାରିଦେଇଛି। ତାପରେ ମୋମୋ ସେପ୍ ଦେଇକି ଯେଉଁ ରଖିଥିଲି ତାକୁ ସବୁ ସେ ଛାଞ୍ଚରେ ରଖିଦେବା, ଗୋଟେ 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 କରିକି ସାଇଜ୍ କରିକି ରଖିଦେବା। ମୁଁ ଏତେ ବି ଭଲ ଭାବରେ ସାଇଜ୍ କରିନି, ତ ସେମିତି କରିକି ରଖିଦେଇଛି। ରଖିକି ତାକୁ 5 ମିନିଟ୍ ପାଇଁ ଛାଡ଼ି ନେବା, 5ରୁ 7 ମିନିଟ୍ ଛାଡ଼ିଦେଲେ ହେଇଯିବ। ଏବେ ମୁଁ ସାଇଜ୍ କରିକି ରଖିଦେଲି। ଏବେ ଚାଲନ୍ତୁ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ପରେ ମୋମୋ ରେଡ଼ି ହେଇଯିବ ଆମର। ଏଠି ତ ହେଇଗଲା ଆମର ମୋମୋ, ଥୋଇଦେଲି। ତ ମୋମୋର ଢାଙ୍କୁଣୀ ଏବେ ମୁଁ ଘୋଡ଼େଇ ଦେବି। ତାପରେ କିଛି ସମୟ ପରେ ମୋମୋ ରେଡ଼ି। ଯେଉଁମାନେ ମୋମୋ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ମିଶିକି ଖାଇବା। ମୁଁ ଆଜି ବହୁତ ରାତିରେ ହିଁ ବନେଇଛି, 8ଟାରେ ଇଚ୍ଛା ହେଲା ମୋମୋ ଖାଇବା ପାଇଁ, ତ ମୋମୋ ପାଇଁ